ସେବା ଏପରି ଏକ ଶବ୍ଦ, ଯାହାର ଆମ ସମାଜରେ ବେଶ ଗୁରୁତ୍ୱ ରହିଛି। ସେବା ତାହାକୁ କୁହାଯାଏ, ଯାହା ବିନା ସ୍ୱାର୍ଥରେ ଅନ୍ୟ ପାଇଁ କରାଯାଇଥାଏ। କିନ୍ତୁ କିଛି ସଂଗଠନ ପାଇଁ ଏହା ଏକ ମାଧ୍ୟମ ନିଜର ସ୍ୱାର୍ଥ ସାଧନ ପାଇଁ। ଯେଉଁ ସ୍ଥାନରେ 70 ବର୍ଷ ହେବ କୌଣସି ସରକାର ପହଞ୍ଚି ପାରିଲା ନାହିଁ, ସେଠାରେ ବିଦେଶୀ ସଂସ୍ଥା ପହଞ୍ଚି ଯାଇ ନିରୀହ ଗରିବ ଆଦିବାସୀମାନଙ୍କୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ପୁରୀ ସହରରେ ଲାଗିଛି ଏକ ବିବାଦୀୟ ପୋଷ୍ଟର, ଯାହା ସର୍ବସାଧାରଣରେ ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଆମେ କହୁଛୁ ପୁରୀ ସହରର ୱାଟର ୱାର୍କସ ରୋଡ ସ୍ଥିତ ଓଡ଼ିଶା ବେକରୀ ଛକଠାରୁ ସିଟି ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଲୋୟଲା ଆଶ୍ରମ ଫର୍ ପିସ୍ ନାମକ ଏକ ଅନୁଷ୍ଠାନ ବିଷୟରେ, ଯେଉଁ ଅନୁଷ୍ଠାନର କାନ୍ଥର ପାଚେରୀ ଉପରେ ଏକ ଫ୍ଲେକ୍ସ ମରାଯାଇଥିବାର ନଜର ଆସିଛି, ଯେଉଁଥିରେ ଫାଦର ଷ୍ଟାନ୍ ସ୍ୱାମୀ ଆଦିବାସୀ ଓ ଗରିବମାନଙ୍କର ମସିହା, ଜାତୀୟ ଯାଞ୍ଚ ସଂସ୍ଥା ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ତାଙ୍କୁ ଗିରଫ କରି କାରାଗାର ଭିତରେ ଥିବା ସମୟରେ ତା 5/7/2021ରେ ତାଙ୍କୁ ହତ୍ୟା କଲେ। ଆଦିବାସୀମାନଙ୍କୁ ସାହାଯ୍ୟ କରିବା ତାଙ୍କର ଭୁଲ ଥିଲା, ଆଜି ତାଙ୍କର ତ କାଲି ଆପଣଙ୍କର ବୋଲି ଲେଖାଯାଇଥିଲା। ଏହା ସହ ଉକ୍ତ ଫ୍ଲେକ୍ସରେ ଫାଦର ଷ୍ଟାନ୍ ସ୍ୱାମୀଙ୍କର ଏକ ଫଟୋ ମଧ୍ୟ ଥିଲା। ଯେତେବେଳେ ଆମେ ଏ ବିଷୟରେ ଉକ୍ତ କମ୍ପାଉଣ୍ଡରେ ରହିଥିବା କିଛି ବ୍ୟକ୍ତିଙ୍କୁ ଏ ବିଷୟରେ ପଚାରିବାକୁ ଚାହିଁଲୁ, ସେମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଆମେ ଏଠାରେ କହି ରଖିବାକୁ ଚାହୁଁ, ଫାଦର ଷ୍ଟାନ୍ ସ୍ୱାମୀ କିଏ, ଆମେ ଆଜି ଆପଣଙ୍କୁ ତାଙ୍କ ବିଷୟରେ କହିବାକୁ ଯାଉଛୁ। ବିଗତ 1 ଜାନୁଆରୀ 2018ରେ ମହାରାଷ୍ଟ୍ରର ଭୀମା କୋରେଗାଁରେ ଏକ ହିଂସାକାଣ୍ଡ ଘଟିଥିଲା। ଉକ୍ତ ହିଂସାକାଣ୍ଡରେ ସମ୍ବନ୍ଧ ତଥା ଭାରତ ସରକାରଙ୍କ ଦ୍ୱାରା ପ୍ରତିବନ୍ଧିତ ସଂଗଠନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାଓବାଦୀଙ୍କ ସହ ସମ୍ବନ୍ଧ ରଖିଥିବା ଅଭିଯୋଗରେ ଫାଦର ଷ୍ଟାନ୍ ସ୍ୱାମୀଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ 8 ଅକ୍ଟୋବର 2020ରେ ରାଞ୍ଚିଠାରୁ Unlawful Activities Prevention Act 1967ରେ ଗିରଫ କରିଥିଲା। ମାତ୍ର ଜେଲରେ ଥିବା ସମୟରେ 5 ଜୁଲାଇ 2021ରେ ପାର୍କିନସନ୍ସ ଡିଜିଜ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଫାଦର ଷ୍ଟାନ୍ ସ୍ୱାମୀଙ୍କର ଦେହାନ୍ତ ପାର୍କିନସନ୍ସ ଡିଜିଜ୍ରେ ହୋଇଥିଲା, ସେତେବେଳେ ଏନ୍ଆଇଏ, ଜାତୀୟ ଯାଞ୍ଚ ସଂସ୍ଥା, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ହତ୍ୟା କଲା ବୋଲି କ'ଣ ପାଇଁ ଲେଖାଗଲା? କ'ଣ ଏହା ଏନ୍ଆଇଏ ବିରୋଧରେ ଗରିବ ଆଦିବାସୀମାନଙ୍କୁ ଉସୁକାଇବା ଭଳି କାର୍ଯ୍ୟ କରୁନାହିଁ କି? ଆଜି ତାଙ୍କର ତ କାଲି ଆପଣଙ୍କର, ଏଭଳି ଲେଖା କାହା ପାଇଁ, କାହା ସ୍ୱାର୍ଥରେ, କାହା ପ୍ରତି ଲେଖାଯାଇଅଛି?